ଜୟ ଶ୍ରୀକୃଷ୍ଣ। ଆଜି ସକାଳୁ ସମସ୍ତେ ଯେଉଁ ନିତ୍ୟକର୍ମ ସାରିକି ସକାଳୁ ସକାଳୁ ଜଳଖିଆ ପତ୍ର ସାରି ସାରିଲା ପରେ ଆମର 12ଟା ବେଳ ଖାଇବା ବନା ହେଲା। ବନା ହେଲା ବେଳେ ଫାଷ୍ଟ ପୁପୁନ କ'ଣ କଲା ନା ବାଇଗଣ ପୋଡ଼ିଲା ଆଉ ମୂଳା ଭାଜିଦେଲା। ତାର ମା ତାଙ୍କର ଭାତ ବସେଇ ଦେଲେ। ମୋର ଟିକେ ଏପଟେ କାମ ବୋଲି ମୁଁ ଭାତ ବସାଇନି, କିନ୍ତୁ ମୁଁ ମୋର ଯାଇକି ତେଲ ବସେଇକି ମାଛ ଛାଙ୍କିଲି। ମାଛ ଛାଙ୍କି ସାରିଲା ପରେ ମାଛ ତରକାରୀ ମୁଁ କରିଦେଲି। ତାପରେ ଆସିଲି, ପୁପୁନ ତାର ଚିକେନ୍ ଆଣିଥିଲା, ଚିକେନ୍ ବି କରିକି କଷିକି ରାନ୍ଧି ପକେଇଲା। ତାପରେ ମୁଁ କ'ଣ କଲି? ରୁଟି କଲି, ଶାଗ ଭାଜିଲି, ବାଇଗଣକୁ ଭର୍ତ୍ତା, ଆଉ ସେ ଚକଟିକି ରଖିଥିଲା, ମୁଁ ତାକୁ ଭର୍ତ୍ତା କରିଦେଲି। ତାପରେ ଆମେ ଆମର ଖିଆ ଆରମ୍ଭ କରିଦେଲୁ। ତାପରେ ରାତି ପାଇଁ, ରାତିରେ ଥିଲା ପ୍ରଦର୍ଶନରୁ ଆଣିଥିଲୁ ଗୁଲଜି ଚାଉଳ, ଯେଉଁଟା ଜଙ୍ଗଲ ମାନଙ୍କରେ ମିଳେ, ଜଙ୍ଗଲ ଜାତୀୟ ଦ୍ରବ୍ୟ। ସେଇଟାକୁ ଚାଉଳ, ତାକୁ ପଲଉ କହିଲେ ତା ବାପା କରିବା ପାଇଁ। କହିଲେ, ହଉ ତାହେଲେ କରିବା। ଆଉ